ମୁଁ ବାଇକ୍ ପଏଣ୍ଟଟେ କରିଛି, ଆଉ ଏଠି ତ ସାର୍ ଆମକୁ ଡାକିଥିଲେ, କି ଚନ୍ଦନ ସାର୍ ଆମର, ତାଙ୍କୁ ଥ୍ୟାଙ୍କ ୟୁ ଜଣେଇବି। ସେ ଆମକୁ କିଛିଟା ଶିଖିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଜ୍ଞାନ କୌଶଳ ରଥର ଆମେ ଯେଉଁ ନୂଆ ଟେକ୍ନୋଲୋଜି ଗାଡ଼ି ଆସିଛି ସବୁ, BS6 କି ବ୍ୟାଟେରୀ ଭେହିକଲ ଗାଡ଼ି, ଆଉ ସେଇଗୁଡ଼ା ତ ଏବେ ଆଜିକା ଜେନେରେସନରେ ଚାଲୁଛି। ଆଉ ନେକ୍ସଟ ଯେଉଁ ଆମର ବାଇକ୍ ନା ଯେଉଁ BS2-3 ଇଏ ବନ୍ଦ ହୋଇଯାଏଗା, ଏସିଲିଏ ହଁ ସେଥିପାଇଁ ଆମେ ଏଇ ଗାଡ଼ି ଗୁଡ଼ା ଆମେ ଶିଖିବାକୁ ହେଲେ ସାର୍ଙ୍କ ଦ୍ୱାରା ଆମେ ଶିଖିଲୁ। ଶିଖି ସାରିକି ଆମେ ଯଦି ଚାହିଁବୁ ଆମ ଗ୍ୟାରେଜ ମାନେ ଆମେ ୟାକୁ ବି କାମ କରିକି ଲୋକମାନଙ୍କୁ ଉପକୃତ କରିକି ଆମେ ବି ନିଜେ ଉପକୃତ ହୋଇପାରିବୁ। ଆଉ ଏ ଗାଡ଼ି ତ ଏବେକା ଚାଲିଲାଣି, ୟାକୁ ବି ଚାଲିବ, ସେଥିପାଇଁ ଆମକୁ ଏଇଟା କାମ ଶିଖି ସାରିଲା ପରେ ଆମକୁ ସାର୍ଟିଫିକେଟ୍ ଆସିବ। ତ ଆମକୁ ସାର୍ଟିଫିକେଟ୍ ମିଳିବ, ଚାହିଁଲେ ବି ଆମେ ବାହାର କଣ୍ଟ୍ରିରେ ବି କାମ କରିପାରିବୁ, କି କେଉଁ ଜାଗାରେ ଭଲ ଜାଗାରେ ସାର୍ଟିଫିକେଟ୍ ଦେଖିକି ବି ରହିବି ପାରିବୁ। ଆମକୁ ଏଇଟା ଗୋଟେ ସାହାଯ୍ୟ ମିଳୁଛି। ଆଉ ଆଉ ଟୁଲ୍ସ କିଟ୍ ଆମକୁ ବି ମିଳିବ, କି ଯେକୌଣସି ଗାଡ଼ି ଖୋଲିବା ପାଇଁ ଆମକୁ ରେଞ୍ଚି ହେଉ କି ଗୋଟିଏ ହେଉ କି ପାନା ହେଉ ଆମକୁ ସବୁ ମିଳିବ। ଆଉ ଧର୍ମେନ୍ଦ୍ର ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଇଭଳିଆ କୌଶଳ ରଥ ଚଲେଇକି ଆମମାନଙ୍କୁ ସାହାଯ୍ୟ କରିଥିବାରୁ। ଧର୍ମେନ୍ଦ୍ର ପ୍ରଧାନ ଆଉ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ଆମକୁ ଟୁଲ୍ ବକ୍ସ ଦେଉଛନ୍ତି। 1-2 ବ୍ୟାଟେରୀ ଦିଆ ଗାଡ଼ିକୁ ଆମେ ଆଗ ଭବିଷ୍ୟତରେ ବ୍ୟାଟେରୀ ଦିଆ ଗାଡ଼ି ଚଲାଇବା ପାଇଁ ଆଉ ସୁବିଧା କିଛି ଜ୍ଞାନ କୌଶଳ ଶିଖିବା ପାଇଁ ସେ ବିଷୟରେ ସେ ଆମକୁ ପ୍ରେରଣା ଦେଇଛନ୍ତି। ଆଉ ମୁଁ ଏତିକି ଜାଣିବାକୁ ଚାହୁଁଛି ଯେ ଆମକୁ ସାର୍ଟିଫିକେଟ୍ ମିଳିବ କୌଶଳ ରଥର, ଗୋଟେ ଟୁଲ୍ ବକ୍ସଟେ ମିଳୁଛି, ଆଉ ଆମେ ଆଗକୁ ଭବିଷ୍ୟତରେ ବଢ଼ିବା ପାରିବୁ ଏବଂ ନିଜ କ୍ୟାରିୟର ଗଢ଼ିପାରିବୁ। ସେଥିଯୋଗୁଁ ମୁଁ ଧନ୍ୟବାଦ ଦେଉଛି ନରେନ୍ଦ୍ର ମୋଦିକୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆମର ଯେଉଁ ପୁର୍ଣ୍ଣାଡ଼ିଆ ଯେଉଁ ଆଉ ଏଇଟା ଚାଲିବନି ନା, ଏବେ ଯେଉଁ ନୂଆ ଆଡ଼ିଆ ହେଲାଣି BS6 ଗାଡ଼ି ହେଲାଣି, ତାହେଲେ ସେଟା କାମ ଶିଖିବା ପାଇଁ ଟିକେ ଟ୍ରେନିଂ ଦିଆହେଉଛି ଆମକୁ, ଆହୁରି ଆଉ ବ୍ୟାଟେରୀ ଗାଡ଼ି ପାଇଁ କିଛି ଶିଖିବା ପାଇଁ ମାନେ ଉନ୍ନତି କରିବା ପାଇଁ ଆମେ ବହୁତ ସ୍ୱାଦ କରିବାକୁ ପଡ଼ିବ ଆମକୁ। ଆଗକୁ ଆଜି ବ୍ୟାଟେରୀ ଗାଡ଼ି ବି ଶିଖିଲୁ, BS6 ଗାଡ଼ି ବି ଶିଖିଲୁଛି, ଆଜି ମାନେ ଗଭର୍ଣ୍ଣମେଣ୍ଟ ଥ୍ରୋ ଯେଉଁ ମିଳୁଛି ଆମର ସାର୍ଟିଫିକେଟ୍ ମିଳିବ, ଆମର ଟୁଲ୍ ବକ୍ସ ମିଳିବ, ସେଥିରେ ଆମେ କରିବୁ। ଫାଇନାଲି 3 କା ଏ ଲୋକ ଟ୍ରେନିଂ ଥା, ଆଜ ତିସରା ଦିନ କମ୍ପ୍ଲିଟ୍ ହୋ ରହା ହେ। BS6 କା ବି କାମ ସିଖା ଦିଆ ଗା ଏ ଲୋକେ, ଆଉ ଆଜ ବ୍ୟାଟେରୀ ବାଲା କାମ ସିଖାୟା ଯା ରହା ହେ। ବ୍ୟାଟେରୀ ବାଲା ଗାଡ଼ି ମେ କ୍ୟା କ୍ୟା ପାର୍ଟସ ଲଗା ଓ ସାରା ଚିଜ ବତାୟା ଯା ରହା ହେ, ମଲ୍ଟିମିଟର କେ ବାରେ ମେ ବି ବତାୟା ଯା ରହା ହେ। ତ ଆଜ ଲୋକ କା ମୁଖ୍ୟତଃ ଟ୍ରେନିଂ ଖତମ ହୋନେ ୱାଲି ହେ, କଲ ଏ ଲୋକ କା ଆସେସମେଣ୍ଟ ହୋଗା। ଆସେସମେଣ୍ଟ କେ ବାଦ ଏ ଲୋକ ସାର୍ଟିଫିକେଟ୍ ଆଉ ଟୁଲ୍ ବକ୍ସ ଦିଆ ଯାଏଗା, ସାଥ ମେ ଇନ୍ସୁରାନ୍ସ ବି ଦିଆ ଯାଏଗା। ଇଏ ଟ୍ରେନିଂ ସେ ଲୋକ କାଫି ଖୁଶ ବି ହେ ଆଉ କାଫି ମୋଟିଭେଟ ବି ହେ, କ୍ୟୁକି ଏ ଲୋକ ଫ୍ରି ଅଫ କୋର୍ସ ଟ୍ରେନିଂ ଦିଆ ଯା ରହା ହେ, ସାର୍ଟିଫିକେଟ୍ ବି ଦିଆ ଯା ରହା ହେ, ଇନ୍ସୁରାନ୍ସ ବି ଦିଆ ଯା ରହା ହେ, ପ୍ଲସ୍ ଟୁଲ୍ ବକ୍ସ ବି ଦିଆ ଯା ରହା ହେ। ତ ନଲେଜ ଲେ କରକେ ବି ଏ ଲୋକ ଆପଣା BS6 ଲେବଲ ପର କହିଁ ବି କାମ କର ସକତେ ହେ, ଏଜେନ୍ସି ମେ ବି କାମ କର ସକତେ ହେ। ତ ମିଲା ଜୁଲା କରକେ ଏ ଲୋକ କେ ଲିଏ କାଫି ଫାଇଦେମନ୍ଦ କା ଚିଜ ହେ। ଇସ୍ କାର୍ଯ୍ୟକ୍ରମ କେ ଲିଏ ଧର୍ମେନ୍ଦ୍ର ପ୍ରଧାନ ଜୀକୁ ବହୁତ ବହୁତ ଧନ୍ୟବାଦ, ଶୁଭକାମନା ହେ, ଔର ହମାରେ PM ସାହବକୁ ବି ବହୁତ ବହୁତ ଧନ୍ୟବାଦ, ଶୁଭକାମନା ହେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।